ଚାଲିଲେ କ'ଣ କରିବ? ସ୍କୁଲକୁ ଯିବି, ତାପରେ ପିଲା ସାଙ୍ଗରେ ଖେଳିବି। ସେଉଠୁ ଗୋଡ଼ କେମିତି କ'ଣ ହେଇଛି, ଚାଲିପାରୁନା କାହିଁକି? ଖରାପ ହେଇଛି। ଖରାପ ହେଇଛି, କେମିତି ଭଲ ହବ? କୁନି କୁନି ଆଖି ଦେଖୁଛି ଅନେକ ସ୍ୱପ୍ନ, କୁନି କୁନି ପାଦ ଚାହୁଁଛି ଧାଇଁଯିବ ସାଙ୍ଗସାଥୀଙ୍କ ମେଳକୁ, ହେଲେ ସେ ଅସହାୟ ନିରୁପାୟ। ସବୁ ସ୍ୱପ୍ନ ଆଉ ସବୁ ଇଚ୍ଛା ଯେମିତି ଅଟକି ଯାଇଛି ଅଧା ବାଟରେ। ଜନ୍ମରୁ ନା ସେ ଚାଲିପାରୁଛି ନା ବସିପାରୁଛି। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାଘଟିଆ ଗାଁର ମାନସ ରଞ୍ଜନ ବେହେରାଙ୍କ ଝିଅ ମାନିନୀଙ୍କ କଥା। ମାନିନୀର ପାଠ ପଢ଼ିବାକୁ ଭାରି ଇଚ୍ଛା, ତେଣୁ ବାପା ପ୍ରତିଦିନ ଝିଅକୁ କାଖେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଅନ୍ତି। ଦୁନିଆକୁ ଏଯାଏଁ ଠିକ୍ ଭାବରେ ଦେଖିନି ମାନିନୀ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଜୀବନ ସହ ସେ ଜୁଝି ହେଉଛି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ମାନିନୀର ହାତ ଗୋଡ଼ ସବୁ ବଙ୍କା ହୋଇଯାଉଛି, ତେଣୁ ଅନ୍ୟ ପିଲାଙ୍କ ଭଳି ସେ ସାଧାରଣ ଜୀବନ ଜିଇଁ ପାରୁନାହିଁ। ଗାଁ ଦାଣ୍ଡ ବଦଳରେ ବାପା ମାଆଙ୍କ କୋଳରେ କଟୁଛି ତାର ଶୈଶବ। ଜନ୍ମ ହେବାର କିଛିଦିନ ପରେ ମାନିନୀର ଗୋଡ଼ ହାତ ଆସ୍ତେ ଆସ୍ତେ ବଙ୍କା ହେବାକୁ ଲାଗିଲା, ବଙ୍କା ହୋଇ ପୁରା ଛନ୍ଦି ହୋଇଗଲା ଗୋଡ଼। ବାପା ମାଆ ଝିଅକୁ ଧରି ଅନେକ ଡାକ୍ତରଖାନା ବୁଲିଲେ, ଶେଷରେ ଡାକ୍ତର କହିଲେ ଗୋଟିଏ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ତା ପାଇଁ 50,000 ଟଙ୍କା ଲାଗିବ। ଚିନ୍ତାରେ ପଡ଼ିଗଲେ ମାନସ, ଦିନ ମଜୁରିଆ ଏତେ ଟଙ୍କା ବା ଆଣିବ କେଉଁଠୁ? ଦିନ ପରେ ଦିନ ଗଡ଼ି ଚାଲିଲା, ଅନେକ ସରକାରୀ ଏବଂ ବେସରକାରୀ ମେଡ଼ିକାଲରେ ଦେଖାଇଲେ, ଯାହା 2 ପଇସା ସଞ୍ଚି ରଖିଥିଲେ ଧୀରେ ଧୀରେ ସେ ସବୁ ବି ସରିଗଲା। ବର୍ଷେ ପରେ ବି ମାନିନୀଙ୍କ ଶରୀରରେ କୌଣସି ଉନ୍ନତି ହେଲା ନାହିଁ, ଆବଶ୍ୟକ ହେଲା ଅଧିକ ଟଙ୍କା, ଆଉ ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ଝିଅକୁ ଭଲ କରିବାକୁ ମାନସ ବିଡ଼ିଓ ତହସିଲଦାର ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି ଶୁଣାଇଛନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ପ୍ରତି ଧ୍ୟାନ ଦେଇନାହାନ୍ତି। ଝିଅ ଜନ୍ମ ହେବା 5 ବର୍ଷ ହେଲାଣି, ଟୋଟାଲ ଚାଲିପାରୁନି କି ଖେଳି ବି ପାରୁନି, ତା ସାଙ୍ଗରେ ପିଲା ବି ସ୍କୁଲକୁ ଯାଉଛନ୍ତି, ସିଏ ବି ସ୍କୁଲକୁ ଯାଇପାରୁନି, ଆଉ ପରିଶ୍ରା ବି କରୁଛି, ତାକୁ ବି ଟେକିକି ନେଉଛୁ, ଆମକୁ ବହୁତ କଷ୍ଟ ଲାଗୁଛି। ଝିଅକୁ ତ ଆମେ ନେଇ ଯାଇଥିଲୁ ମେଡ଼ିକାଲ ଯେତେବେଳେ ଭୁବନେଶ୍ୱର, ସିଏ କହିଲେ 50,000 ଟଙ୍କା ଲାଗିବ ଇଞ୍ଜେକ୍ସନ୍ ଗୋଟା ଦାମ, ଆମ କତିରେ ତ ଆମେ କଟିକିଆ ଲୋକ, ଆମ କତିରେ ତ ପଇସା ପତ୍ର ନାହିଁ, ଆମେ କେମିତି କ'ଣ ଆଣିକିରି ତାକୁ ଭଲ କରିବୁ? ସରକାର ମୂଳରୁ କିଛି ଶୁଣିଲେନି, ଯାଇ ଠିଆ ହେଇ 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 ହେଇକିରି ଆଇଲୁ, କିଏ ବି ଟିକେ ଅନେଇଲେନି ସାର୍, କିଏ ବି ଟିକେ ଆଡ଼ ହେଇକିରି ବି ଟିକେ ଅନେଇଲୁ। ସରପଞ୍ଚ ପାଖକୁ ଆମେ ଯାଇଥିଲୁ, ଆମେ କହିଲୁ ଆଉ ଛୋଟ ଛୁଆଟା ଆଉ ଚାଲିପାରୁନି କି ବସିପାରୁନି, ଆଉ କିଛି ସହଯୋଗ ମିଳିବନି, ନା ଛୋଟ ପିଲାଟା ଆମେ କ'ଣ କରିବୁ? କହିଲେ ଆମେ ଏଠୁ ପଳେଇ ଆସିଲୁ, ବାପା ମା' ଯିଏ ଆମ ପାଖରୁ ପଳେଇଗଲେ, ଆମକୁ ଦେଖେଇ ନାହାନ୍ତି। ମାନସଙ୍କ ପରିବାର କହିଲେ ବୁଢ଼ା ବାପା ମା, ପତ୍ନୀ ଚିନୁଲତା ଏବଂ 5 ବର୍ଷର ଝିଅ ମାନିନୀ। ଭଗବାନଙ୍କ ଆଶୀର୍ବାଦରୁ ବାହାଘରର 3 ବର୍ଷ ପରେ ମାନସ ଏବଂ ଚିନୁଲତାଙ୍କ ଔରସରୁ ଜନ୍ମ ନେଲା ଏକ କନ୍ୟା ସନ୍ତାନ। ଶ୍ରଦ୍ଧାରେ ପରିବାରର ଲୋକେ ନାଁ ରଖିଲେ ମାନିନୀ। ଘରକୁ ଝିଅଟି ଆସିବା ପରେ ସମ୍ପୂର୍ଣ୍ଣ ହୋଇଗଲା ପରିବାର, ଜେଜେବାପା ଜେଜେମାଙ୍କର ଗେହ୍ଲା ହୋଇଗଲା ମାନିନୀ। ତାର ଗୁଲଗୁଲିଆ ଚେହେରା ଆଉ ହସରେ ଦିନ କେମିତି କଟିଯାଏ ସମସ୍ତଙ୍କର ସେ କଥା ଜଣାପଡ଼େ ନାହିଁ। ଖନେଇ ଖନେଇ କହୁଥିବା ତା କଥା ଶୁଣିବାକୁ ସମସ୍ତେ କାନେଇ ବସିଥାନ୍ତି, କିନ୍ତୁ ଏବେ ଝିଅଟିର ଏଭଳି ଅବସ୍ଥା ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛି। କିଛି ମାସ ହେବ ମାନିନୀର ମେରୁଦଣ୍ଡ ବି ଧୀରେ ଧୀରେ ବଙ୍କା ହେବାକୁ ଲାଗିଲାଣି। ଆଜ୍ଞା, ସେ ଜନ୍ମ ହେଲା ପରେ କିଛି ଜଣାପଡ଼ୁନଥିଲା, ତାପରେ କ'ଣ ଅକାମି ହେଇଗଲା ଆମେ କିଛି ଜାଣିପାରିଲୁନି, ମେଡ଼ିକାଲ ନେଇଗଲୁ, ସବୁ ମେଡ଼ିକାଲ, ଜେନେରାଲ ମେଡ଼ିକାଲ ଆଉ କେନ୍ଦ୍ରାପଡ଼ା, ମାର୍ଶାଘାଇ, କଟକ, ଭୁବନେଶ୍ୱର, ଓଲଟପୁର, କେଉଁଠି ସକ୍ସେସ୍ ହେଇପାରିଲୁ ନାହିଁ। ସେ ଡାକ୍ତର କହୁଛନ୍ତି ଏହା କର, ଇଏ ଡାକ୍ତର ଏହା କର, ଆମେ ଗରିବ ଶ୍ରେଣୀ ଲୋକ, ଆମେ ଖାଲି ଶୁଣିକି ଆସିବା କଥା, ଆମେ କ'ଣ କରିବୁ? ପଇସା ଅଭାବରୁ ଆମେ କିଛି କରିପାରିନୁ ଝିଅର। ତାର ଏତିକି ଇଚ୍ଛା, ଖେଳିବି, ବୁଲିବି, ପାଠ ପଢ଼ିବି, କାହା ସାଙ୍ଗରେ ଯାଆନ୍ତି, ଛୁଆ ସବୁ ଯାଉଛନ୍ତି ନା,
ସେ ଦେଖୁଛି କିନ୍ତୁ ସେ ତ ନିକଟତମ ନିଜେ ସେଥିପାଇଁ ଚାଲିପାରୁନି ମନ ତାର ହେଉଛି କିନ୍ତୁ ମୁଁ ଯାଆନ୍ତି ପଳେଇ ଚାଲନ୍ତି ଖେଳନ୍ତି ଏଇଭଳିଆ କିରି ସେ ତା ମନ କିନ୍ତୁ ହେଉଛି ସେ ଚାଲିପାରୁନି ଆଉ କ'ଣ କରିବ ଇଚ୍ଛା କଲେ ବି ସେ ଚାଲିପାରୁନି ଆମର ଦାବି କି ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳୁ ଆଉ ସେ ପିଲା ଯେମିତି ମେଡ଼ିକାଲରେ ଚିକିତ୍ସା ହେଇକିରି ଭଲ ହେଉ ଝିଅ ଆଜିକୁ 5 ବର୍ଷ ହେଲାଣି ଚାଲିପାରୁନି କି ଖାଇପାରୁନି କି ବୁଲିପାରୁନି କି ଖେଳିପାରୁନି କି ପାଠ ବି ପଢ଼ିପାରୁନାହିଁ ଯେହେତୁ ତାର ହାତ କାମ କରୁନାହିଁ ଗୋଡ଼ ବି ମଧ୍ୟ କାମ କରୁନାହିଁ ଆଉ ତାର ବାପା ମାଆ ବି ବହୁତ ଦୁଃଖିତ ମାନେ ଗରିବ ଶ୍ରେଣୀର ଲୋକ ସେ ବି ବହୁ ଜାଗାକୁ ମେଡ଼ିକାଲଠୁ ଆରମ୍ଭ କରି ସବୁ ଜାଗାକୁ ଗଲେଣି କିନ୍ତୁ ଏଇ ଅର୍ଥ ଯୋଗୁଁ ସେ ପିଲାର ଚିକିତ୍ସା କରିପାରିନାହାନ୍ତି ଆଉ ତେଣୁ ଏମିତି ଅସୁବିଧାର ସେ ସମ୍ମୁଖୀନ ହୋଇକରି ସେ ରହିଛନ୍ତି ଆଉ ମୁଁ ଏସବୁ ଜିନିଷ ଦେଖି କଳିଙ୍ଗ ବନ୍ଧୁ ଟିମ୍କୁ ଡାକିଥିଲି ମୋ ଗାଁକୁ ଆଉ କଳିଙ୍ଗ ଟିମ୍ ଟିଭିର ଯେଉଁ ବନ୍ଧୁ ଆସିଥିଲେ ସେ ବି ଦେଖିଲେ ସମସ୍ତେ ଆଉ ଦେଖିସାରିଲା ପରେ ସମସ୍ତେ କହିଛନ୍ତି ପ୍ରଶାସନକୁ ଜଣାଇ କିଛି ସାହାଯ୍ୟ କରିବେ ଆଉ ଆଜି ପର୍ଯ୍ୟନ୍ତ ମାନସଙ୍କ ପରିବାରକୁ କୌଣସି ସରକାରୀ ସୁବିଧା ମିଳିନାହିଁ ତେଣୁ ଆମ ପ୍ରତିନିଧି ମାନସ ଏବଂ ମାନିନୀଙ୍କୁ ସାଙ୍ଗରେ ଧରି ଭେଟିଥିଲେ ମାର୍ଶାଘାଇ ବିଡିଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜିଲ୍ଲା ଚିକିତ୍ସା ଅଧିକାରୀ ଜିଲ୍ଲା ସହଳ ପରୀକ୍ଷା ଚିକିତ୍ସା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣୀ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଶାସନ ମାନିନୀକୁ ସହାୟତା ଯୋଗାଇ ଦେବା ସହ ରାଷ୍ଟ୍ରୀୟ ବାଳ ସୁରକ୍ଷା ଅଧୀନରେ ତାର ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛି ହେଲେ କଥା ହେଉଛି ଏ ପ୍ରତିଶ୍ରୁତି ଯଦି ପ୍ରଶାସନ ଆଗରୁ ଦେଇଥାନ୍ତା ହୁଏତ ଏ କୁନି ଝିଅଟି ନିଜ ପାଦରେ ଚାଲିବା ସହ ଏବେ ସ୍ୱାଭାବିକ ଜୀବନ ବଞ୍ଚୁଥାନ୍ତା ତେଣୁ ଆଶା କରୁଛୁ ଡେରିରେ ହେଉ ପଛେ ଝିଅଟିକୁ ଭଲ କରିବା ଦିଗରେ ପ୍ରଶାସନ ଯଥାଶୀଘ୍ର କୌଣସି ପଦକ୍ଷେପ ନେବ ମୁଁ ଡିସେବିଲିଟି ପର୍ସନ୍ ବା PWD ବା ଭିନ୍ନକ୍ଷମ ବ୍ୟକ୍ତି ହିସାବରେ ସେ ଯଦି 40%ରୁ ଉର୍ଦ୍ଧ୍ୱ ଫିଜିକାଲି ଅନଫିଟ୍ ଥିବେ ବା ଚ୍ୟାଲେଞ୍ଜ ପର୍ସନ୍ ଥିବେ ତାହେଲେ PWD ପର୍ସନ୍ ବା ଭିନ୍ନକ୍ଷମ ବ୍ୟକ୍ତି ହିସାବରେ ତା'ର ଭତ୍ତା ଦେବାର ବ୍ୟବସ୍ଥା ମୁଁ କରିଦେଇପାରିବି ଏବଂ 60%ରୁ ଯଦି ଉର୍ଦ୍ଧ୍ୱ ଥିବ ତାହେଲେ ସେ ମଧ୍ୟ ସେଇ ବେନିଫିଟ୍ ପାଇବେ କିନ୍ତୁ ଆର୍ଥିକ ରୂପରେ ସେ ଟିକିଏ ଅଧିକ ଏନହାନ୍ସ ଆମାଉଣ୍ଟ 500 ପର୍ ମନ୍ଥ ସେ ପାଇପାରିବେ ତା'ର ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ଚିଫ୍ ମିନିଷ୍ଟର୍ସ ରିଲିଫ୍ ପାଣ୍ଠିରୁ ବ୍ୟବସ୍ଥା କରାଯାଇପାରିବ ସବଜେକ୍ଟ ଟୁ CDMଙ୍କ ତରଫରୁ ବା ଥ୍ରୋରୁ ସେଇଟା ପ୍ରପୋଜାଲ୍ଟିକୁ ପାରିତ କରିବାକୁ ପଡ଼ିବ ଘରର ମୁରବୀ ଲୋକମାନେ ଯଦି ପାଇନାହାନ୍ତି ସରକାରୀ ସାହାଯ୍ୟ ତାହେଲେ ସେମାନଙ୍କ ମଧ୍ୟ ପାଇବା ପାଇଁ ବା ହକଦାର ସେମାନେ ହେବେ ସବଜେକ୍ଟ ଟୁ ଯଦି SCCCରେ ଥିବ ତାହେଲେ ସେମାନେ ପାଇବେ ଏ ପିଲାଟିର ବୟସ ଯାହା ତାକୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାର ଅଛି ତେଣୁ ପ୍ରଥମେ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଯେ ବ୍ଲକରେ ଥିବା ବ୍ଲକ ଆପଣଙ୍କର ମେଡ଼ିକାଲରେ ଥିବା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ତାକୁ ସାମିଲ କରାଇବେ ନା ଏନରୋଲ୍ କଲା ପରେ ଡାକ୍ତରଙ୍କ ଦ୍ୱାରା ତା'ର ପରୀକ୍ଷା କରାଯିବ ପରୀକ୍ଷା ପରେ ତାକୁ ଯାହା ଯାହା ସହାୟତା ଦିଆଯାଇପାରେ ସରକାର ମାଗଣାରେ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ପ୍ରାଥମିକ ଅବସ୍ଥାରୁ ଦେଖିବାକୁ ଯାହା ମିଳୁଛି ପିଲାଟି ଜନ୍ମ ସମୟରେ ବାଟରେ ରହିଯିବାରୁ କିମ୍ବା ଗର୍ଭାବସ୍ଥା ଥିବା ସମୟରେ ଏପରି ଅବସ୍ଥା ସେରେବ୍ରାଲ୍ ପାଲ୍ସିଟା ଗୋଟିଏ କଣ୍ଡିସନ୍ଟା ହୋଇଯାଇଛି ଆମେ ତା'ର ବ୍ୟବସ୍ଥା କରିବା ଏଠି ପେଡିଆଟ୍ରିକ୍ ସ୍ପେଶାଲିଷ୍ଟକୁ ଦେଖାଇବା ଆମର ଫିଜିଓଥେରାପିଷ୍ଟ ମଧ୍ୟ ଅଛନ୍ତି ଗୋଟେ DEIC ସେଣ୍ଟର ଅଛି ସେ ସେଣ୍ଟରରେ ଯାଇକି ଆମେ ପିଲାଙ୍କୁ ପରୀକ୍ଷା କରିକି ଆମେ ତା'ର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ କିଛି ଅଂଶରେ କିଛି ପରିମାଣରେ ହୋଇପାରିବ ତା ପାଇଁ ଔଷଧର ବ୍ୟବସ୍ଥା ମଧ୍ୟ କରାଯାଇପାରିବ ଆଉ ତା'ର ଫିଜିଓଥେରାପି ମଧ୍ୟ କରାଯାଇପାରିବ ଯଦି ଦରକାର ହେଲା କିଛି ଅପରେସନ୍ ଯାହାର ତା ହାତ ବଙ୍କା ହେଇଛି ଗୋଡ଼ ବଙ୍କା ହେଇଛି ତା ପାଇଁ ମଧ୍ୟ ଆମେ ଓଲଟପୁର ଡାକ୍ତର ଆଣିକି ଏଠି କରାଇବାର ବ୍ୟବସ୍ଥା କରିପାରିବୁ ସେରିବୁଲାର ପାଲାସି ରୋଗରେ ପୀଡ଼ିତ ସେଥିପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ତାକୁ ଭତ୍ତା ପ୍ରଦାନ କରିବେ ଏବଂ ତା ଟ୍ରିଟମେଣ୍ଟ ପାଇଁ ଯାହା ଅର୍ଥ ଲାଗିବ ସେ ଅର୍ଥ ଆମେ ଜିଲ୍ଲା ରେଡ଼କ୍ରସ୍ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠୁ ତାକୁ ସହାୟତା ପ୍ରଦାନ କରିବୁ ଯେତେ ଶୀଘ୍ର ହୋଇପାରିବ ସେ ତୁରନ୍ତ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଲା ପରେ ଆମେ ତାକୁ ପ୍ରେରଣ କରିବୁ କେନ୍ଦ୍ରାପଡ଼ା ଜିଲ୍ଲା ବାଘଡ଼ିଆ ଗ୍ରାମର ଦିବ୍ୟାଙ୍ଗ ମାନି ସରକାରୀ ସାହାଯ୍ୟ ପାଇଁ ଦପ୍ତରରୁ ଦପ୍ତର ବୁଲି ବୁଲି ଚାତ ଘୋଳି ଅନାଇ ବସିଛି ଏବେ ସରକାର ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ମାନିକି ସହାୟତା ପ୍ରଦାନ କରିବା ପାଇଁ କେବେ କେଉଁଦିନ ମାନି ଏହି ଯୋଜନାର ସହାୟତା ପାଉଛି ତାହା ସମୟ ସାପେକ୍ଷ କେନ୍ଦ୍ରାପଡ଼ା ବାଗଡ଼ିଆ ଗ୍ରାମରୁ ସରସ ପରିଡ଼ା କଳିଙ୍ଗ ଟିଭି ମାନିନୀକୁ ସାହାଯ୍ୟ କରିବାର ଠିକଣା ହେଲା ମାନିନୀ ବେହେରା ବାପା ମାନସ ରଞ୍ଜନ ବେହେରା ଗାଁ ବାଘଡ଼ିଆ ପୋଷ୍ଟ ଦୁମୁକା ବ୍ଲକ ମାର୍ଶାଘାଇ ଜିଲ୍ଲା କେନ୍ଦ୍ରାପଡ଼ା ପିନ୍ 754213 କିମ୍ବା
यूको बैंक शाखा मार्साघाई अकाउंट नंबर 08410110072240 IFSC कोड UCBA00008 41 मोबाइल नंबर 9556737253